ओडिशा महात्मा गांधी समाज सेवा अनुष्ठान द्वितीय कार्यकारी बैठक अनुष्ठित। आज महात्मा गांधी समाज सेवा अनुष्ठान द्वितीय कार्यकारी बैठक संयोजक प्रसन्न कुमार लेंका सभापतित्व में स्थानीय नारायणी मंडपरी अनुष्ठित होता। बरण्य मुख्य अतिथि भाव पुरीर पूर्वतन विधायक श्रीजुक्त उमा बल्लभ रथ जोगदे प्रदीप प्रज्वलन पूर्वक सभा को उद्घाटन करते। समाज सेवा समस्त व्रत हो श्रीजुक्त रथ निज वक्तव्य प्रकाश करते। सम्मानित अतिथि रूपे जोगदे चबीश हस्पिटाल कार्यकारी निर्देशक श्रीजुक्त राजेश मिश्र वरिष्ठ सेवायत तथा पूर्वतन पौर सदस्य उदय शंकर प्रतिहारी डाक्तर निरंजन विश्वाल मदन मोहन राउत आडभोकेट प्रधान धीरेन राय श्रीमती सुमित्रा पंडा सांबादिका सुमन जी मिस सीना जी जाभियर स्कूल ब्रह्मगिरी परिचालन निर्देशक सस्मिता साहू कहिले समाज सेवा मध्यम साधारण जनतार प्रति मौलिक अधिकार को तांको निकट में पहुंचाई पार मूल लक्ष्य आंभ अनुष्ठान हो। कमला सिंह महात्मा गांधी सामाजिक संगठन जड़े कर्मी आज आम द्वितीय सभा उमा भाई राजेश भाई बहुत लोग मीटिंग अंशग्रहण करते तो आम विभिन्न प्रकार मौलिक और सामाजिक मौलिक अधिकार लोक मान दि जा सरकारी और बेसरकारी स्तर में जो असुविधा लोक मान रही तार समाधान करने आम विभिन्न प्रकार आलोचना चाहिए। अनुष्ठान के मेम्बर अच्छे अनुष्ठान बर्तमान शहे जन मेम्बर अतिथि फुलतड़ा उत्तर दि जा संबर्धित करडभोकेट सस्मिता रथ पवित्र बाबू प्रमीला सिंह रिंकी बारिक ललाटेन्दु मिश्र नर्मदा महाकुड़ मधुस्मिता साहू ममता राउत कल्याणी साहू कल्पना मुदुली वंदना बेहरा पूर्वतन सरपंच रवि षडंगी सांबादिक सत्य साल स्वाति सेवा अनुष्ठान संपादक गोपबंधु छेना समाजसेवी झांसी मिश्र लक्ष्मीप्रिया दे निवेदिता मिश्र और नमिता मंजरी शतपथी आदि अनेक सभ्य सभ्या जोगदे। आज कार्यक्रम को सुचारू रूपे संगठित कर शेष को समस्त को धन्यवाद ज्ञापन करते सांबादिक श्रीजुक्त जगबंधु छेना। ଆଜ୍ଞା ଆଜି ଯେଉଁ ଅନୁଷ୍ଠାନ ମହାତ୍ମା ଅନୁଷ୍ଠାନ ଆଜି କ'ଣ ମୂଳ ଲକ୍ଷ୍ୟ ରହିଲା କ'ଣ ମିଟିଂରେ ଆଲୋଚନା ଦେଖନ୍ତୁ ପୁରୀ ସହରରେ ବିଭିନ୍ନ ବହୁତ ପ୍ରକାର ଅନୁଷ୍ଠାନ ଅଛି ସମସ୍ତେ ବହୁତ ସାମାଜିକ ଅନୁଷ୍ଠାନ ଅଛନ୍ତି ସେମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସମାଜର ବିଭିନ୍ନ ସମସ୍ୟା ନେଇକରି ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ସେହିପରି ଏକ ଅଭିନବ ପ୍ରୟାସ କରାଯାଇଛି ଏକ ସାମାଜିକ ଅନୁଷ୍ଠାନ ମହାତ୍ମା ଗାନ୍ଧୀ ଆମର ଜାତୀୟ ଜନକ ତାଙ୍କ ନାମକୁ ସ୍ମରଣ କରିକି ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ତା'ର ଉଦ୍ଦେଶ୍ୟ ହେଉଛି ଯେ ସାମାଜିକ ନ୍ୟାୟ ଲୋକଙ୍କ ପାଖରେ ସର୍ବନିମ୍ନ ସୁବିଧା ସୁଯୋଗ ଆବଶ୍ୟକତା ଲୋକମାନଙ୍କ ଯାହା ରହିଛି ତାଙ୍କ ଯାହା ପାଖରେ ଯଦି ପହଞ୍ଚିବାରେ କିଛି ଅସୁବିଧା ରହୁଛି ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ରହିବ ସମସ୍ତ ଲୋକଙ୍କ ପାଖରେ ତାଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଯାହା ସବୁ ଦରକାର ତା ଭିତରେ ଯଦି କୌଣସି ଗ୍ୟାପ୍ ରହିଯାଉଛି କିମ୍ବା ତା ଭିତରେ ଯଦି କିଛି ରହିଯାଉଛି ତାକୁ ପୂରଣ କରିବା ପାଇଁ ଅନୁଷ୍ଠାନ ସବୁବେଳେ ଚେଷ୍ଟିତ ରହିବ ଏବଂ ମୋର ଆପଣମାନଙ୍କ ମାଧ୍ୟମରେ ଏ ଅନୁଷ୍ଠାନର ସମସ୍ତ ନୂତନ ସଭ୍ୟସଭ୍ୟ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଏବଂ ନିବେଦନ ରହିବ ଆପଣମାନେ ସମସ୍ତେ ଏ ସମାଜର ଦଳିତ ବର୍ଗ ଏବଂ ଯେଉଁମାନେ ସାମାଜିକ ନ୍ୟାୟ ପାଇବାରେ ବଞ୍ଚିତ ରହିଛନ୍ତି ତାଙ୍କର ସୁବିଧା ସୁଯୋଗ ପାଇଁ ଯାହା ଦରକାର ଆପଣମାନେ ସେ ଦିଗରେ ଚେଷ୍ଟିତ ରହନ୍ତୁ ଆମ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଯେକୌଣସି ସମୟରେ ଦରକାର ଆମେ ମୁଖ୍ୟ ପ୍ରତିଷ୍ଠା ହିସାବରେ ନିଶ୍ଚିତ ଭାବରେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ ପବିତ୍ର ମଣ୍ଡଳୀ ସାମାଜିକ। ଆଜିର ଯେଉଁ ଅନୁଷ୍ଠାନ ଗଠନ ହେଇଛି କ'ଣ ରହିଛି ଉଦ୍ଦେଶ୍ୟ କ'ଣ ରହିଛି କ'ଣ ଆଜି ଅନୁଷ୍ଠାନ କ'ଣ ଆଲୋଚନା ହେଲା? ଆଜି ଆମର ଓଡ଼ିଶା ମହାତ୍ମା ଗାନ୍ଧୀ ସାମାଜିକ ସଂଗଠନର ଦ୍ୱିତୀୟ ଆନୁଷ୍ଠାନିକ ବୈଠକ ଥିଲା। ଏଥିରେ ବିଭିନ୍ନ ପର୍ଯ୍ୟାୟ ମାନେ ବିଭିନ୍ନ ବିଷୟରେ ଆଲୋଚନା ହେଲା, ବିଶେଷ କରି ଅନୁଷ୍ଠାନର ସ୍କୋପ୍ ଅନୁଷ୍ଠାନ ଦିଗରେ ଅନୁଷ୍ଠାନ କାମ କରିବ କେଉଁ କେଉଁ ବିଷୟରେ କାମ କରିବ ସେ ବିଷୟରେ ବିଶେଷ ଆଲୋଚନା ହେଲା। ବିଶେଷ ଭାବରେ ସାମାଜିକ ସୁରକ୍ଷା ପାଇଁ ଅନୁଷ୍ଠାନ କାମ କରିବ
ସହିତ ପରିବେଶ ସୁରକ୍ଷା ଆଉ ସଶକ୍ତିକରଣ ମହିଳା ସଶକ୍ତିକରଣ ଆଉ ଆମର ନିଷ୍ପତ୍ତି ହେଲା ଯେ ବିଶେଷ ଭାବରେ ଆମର ଯେଉଁ ମହିଳାମାନଙ୍କୁ ଆମେ ଅଗ୍ରାଧିକାର ଦେବୁ ଏ ସଂଗଠନର ଯେଉଁ ମୁଖ୍ୟ ଆବାହକ ହେବେ ବିଶେଷ ଭାବେ ସଂଗଠନ ନେଇ ଚାଲିବେ ସେମାନେ ଆମର ମହିଳା ଭଉଣୀମାନେ ହେବେ ସେମାନଙ୍କ ତତ୍ତ୍ୱାବଧାନରେ ଏହି ସଂଗଠନ ଚାଲିବ ବାକି ଆମମାନେ ଯେଉଁମାନେ ରହିଯାଉଛନ୍ତି ସଭ୍ୟମାନେ ସେମାନେ ସବୁ ତାକୁ ସହଯୋଗ କରିବେ ଆଉ ବିଶେଷ ଭାବରେ ସାମାଜିକ ନ୍ୟାୟ ଦେବା ପାଇଁ ସମାଜର ଯେଉଁ ଲୋକମାନେ ଡିପ୍ରାଇଭ୍ ଅଛନ୍ତି ଦଳିତ ବଞ୍ଚିତ ବର୍ଗ ଅଛନ୍ତି ତାଙ୍କ ପାଖରେ ତାଙ୍କର ମୌଳିକ ସୁବିଧା ପହଞ୍ଚିବା ପାଇଁ ସାମାଜିକ ଆଉ ତାଙ୍କର ଯେଉଁ ଆବଶ୍ୟକତା ଅଛି ତାଙ୍କୁ ପହଞ୍ଚିବା ପାଇଁ ଆଉ ପରିବେଶ ଉପରେ କାମ କରିବୁ କାହିଁକିନା ପରିବେଶ ଗୋଟେ ବଡ଼ ବର୍ତ୍ତମାନ ଦାୟିତ୍ୱ ଆମ ସମସ୍ତଙ୍କର ପ୍ରତ୍ୟେକ ନାଗରିକଙ୍କ ପରିବେଶ ସୁରକ୍ଷା ଗୋଟେ ବଡ଼ ଦାୟିତ୍ୱ ତେଣୁକରି ଏହିସବୁ ବିଷୟରେ ଆମର ଆଲୋଚନା ହୋଇଥିଲା ଧନ୍ୟବାଦ ପୁରୀରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ ସଂଘର୍ଷ ଟିଭି।